ନମସ୍କାର ସୁପ୍ରଭାତ ଭାଗ୍ୟ ଭବିଷ୍ୟତ ଲାଇଭ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କୁଷ୍ମିତା ତେବେ ଆଉ ଏକ ନୂଆ ସକାଳ ଆଉ ଏକ ନୂଆ ବିଷୟବସ୍ତୁ ସହିତ ପୁଣିଥରେ ଆମେ ଆସିଲୁ ତେବେ ଆମେ ଆଲୋଚନା କରୁଛୁ ଶିକ୍ଷା ବୃତ୍ତି ଚାକିରି ଆଉ ବାଣିଜ୍ୟ କ୍ଷେତ୍ରକୁ ନେଇକି ଯାହା ସବୁ ସମସ୍ୟା ରହିଛି ଯାହା ସବୁ ବିଷୟବସ୍ତୁ ରହିଛି ସେ ଉପରେ ଆମେ ଆଲୋଚନା କରୁଛୁ ତେବେ ଆଜି ନୂଆ ବିଷୟବସ୍ତୁ ଆମର ରହିଛି ଷ୍ଟାଫ୍ ସିଲେକ୍ସନ କମିଶନ ପରୀକ୍ଷା ସମସ୍ତେ ଚାହାନ୍ତି କି ଷ୍ଟାଫ୍ ସିଲେକ୍ସନ କମିଶନ ଅନେକ ଲୋକ ଚାହିଁଥାନ୍ତି କିନ୍ତୁ ସେଥିରେ ସଫଳ କେତେ ଦୂର ହୋଇପାରିବେ ଭାଗ୍ୟ କେତେ ସାଥ୍ ଦେବ ପରିଶ୍ରମ କେତେ ସଫଳ ହେବ ସେ ବିଷୟରେ ଆଜି ଜାଣିବା ତେବେ ସେ ଆପଣ ସ୍ୱାଗତ ଜଣାଇବେ କାର୍ଯ୍ୟକ୍ରମକୁ ତେବେ ପ୍ରତିଦିନ ଭଳି ଆଜି ମଧ୍ୟ ଯେତେବେଳେ ଡକ୍ଟର ରାଜକିଶୋର ପାଣି ଆମ ସହିତ ଅଛନ୍ତି ଆପଣମାନେ ମଧ୍ୟ ନିଜ ପ୍ରଶ୍ନ ସହିତ ଆମକୁ କଲ୍ କରିପାରିବେ ସ୍କ୍ରିନ୍ରେ ଫ୍ଲାସ୍ ହୋଇଥିବା ନମ୍ବରରେ କଲ୍ କରନ୍ତୁ ଜୁମ୍ ଆପ୍ ମାଧ୍ୟମରେ ଆମ ସହିତ ଭିଡ଼ିଓ କଲ୍ରେ କନେକ୍ଟ ହୋଇପାରିବେ ଆଉ କମେଣ୍ଟ ସେକ୍ସନ୍ରେ ମଧ୍ୟ ଆପଣ ନିଜ ପ୍ରଶ୍ନ ରଖିପାରିବେ ଆଉ ମନେ ରଖନ୍ତୁ ପ୍ରଶ୍ନ ସହିତ ଆପଣଙ୍କ ଜନ୍ମ ତାରିଖ ସ୍ଥାନ ଓ ସମୟ ଦେବେ ତେବେ ଯେମିତିକି ଆମେ ଆଲୋଚନା କରିଆସୁଛୁ କି ପ୍ରଥମେ ତ ଆମେ ଆଲୋଚନା କରିଥାଉ କି କେଉଁ ହାଉସ୍କୁ ଦେଖିବା ଆବଶ୍ୟକ ତେବେ ଶିକ୍ଷା ସହିତ ଷ୍ଟାଫ୍ ସିଲେକ୍ସନ କମିଶନ କେଉଁ ହାଉସ୍କୁ ଦେଖିବା ଆବଶ୍ୟକ ଶିକ୍ଷା ଯେତେବେଳେ ଆମେ ଦେଖିବା ଶିକ୍ଷା ପାଇଁ ଆମେ ଫିଫ୍ଥ ହାଉସ୍ ଦେଖିବା ଫୋର୍ଥ ହାଉସ୍ ଦେଖିବା ସେକେଣ୍ଡ ହାଉସ୍ ଦେଖିବା ଯେତେବେଳେ ଆମେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି ସେଥିପାଇଁ ଆମେ ସିକ୍ସଥ ହାଉସ୍ ଦେଖିବା ସିକ୍ସଥ ହାଉସ୍ର ଲର୍ଡ଼ର ପୋଜିସନ୍ କେମିତି ଅଛି ହରସ୍କୋପ୍ ଉପରେ ସିକ୍ସଥ ହାଉସ୍ର ଲର୍ଡ଼ ଯେତେବେଳେ ଆପଣଙ୍କର ଉଚ୍ଚ ଅବସ୍ଥାରେ ଅଛି ସ୍ୱକ୍ରିୟ ଅବସ୍ଥାରେ ଅଛି ଆପଣଙ୍କର ଲଗ୍ନ କେନ୍ଦ୍ର ତ୍ରିକୋଣ ସ୍ୱକ୍ରିୟ ଉଚ୍ଚ ଅବସ୍ଥାରେ ଅଛି ବହୁତ ଭଲ ପୋଜିସନ୍ ଅଛି ତାପରେ ଡି ନାଇନ୍ ଚାର୍ଟରେ ବି ତା'ର ପୋଜିସନ୍ ବହୁତ ଭଲ ରହୁଛି ତାହେଲେ ଆପଣ ଦେଖନ୍ତୁ ଯେତେବେଳେ ଆପଣ SSC ପାଇଁ ଟ୍ରାଏ କରୁଛନ୍ତି ସେତେବେଳେ ସିକ୍ସଥ ହାଉସ୍ ଷ୍ଟ୍ରଙ୍ଗ ରହିବା ଦରକାର ତାପରେ ଆପଣ ନାଇନ୍ଥ ହାଉସ୍ ଷ୍ଟ୍ରଙ୍ଗ ରହିବା ଦରକାର ସେକେଣ୍ଡ ହାଉସ୍ ଲଗ୍ନ ଷ୍ଟ୍ରଙ୍ଗ ରହିବା ଦରକାର ଲଗ୍ନ ଷ୍ଟ୍ରଙ୍ଗ ରହିଲେ ବହୁତ ଭଲ ଇଣ୍ଡିଭିଜୁଆଲ୍ ଏଥର କରିଥାଏ ଫ୍ୟୁଚର ତା'ର ବହୁତ ଭଲ ରହିଥାଏ କ୍ୟାରିୟର୍ ବହୁତ ଭଲ କରେ ଆଜ୍ଞା ଜଣେ କଲର୍ ଅଛନ୍ତି ଆମ ସହିତ କଟକରୁ ସାରଳା ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ କ'ଣ ପ୍ରଶ୍ନ ରହିଛି ରଖନ୍ତୁ ଆଉ ଜନ୍ମ ତାରିଖ ସ୍ଥାନ ଓ ସମୟ କୁହନ୍ତୁ ଆଜ୍ଞା କୁହନ୍ତୁ ମ୍ୟାଡ଼ାମ୍ ଆପଣ ଜନ୍ମ ତାରିଖ ସ୍ଥାନ ଓ ସମୟ 11/10/1964 ଆଜ୍ଞା ସମୟ ଦିନ 12:30 ଧନୁ ଲଗ୍ନ ଆଉ ବିଚାର ମୋ ଦେହ କେମିତି କଣ ରହିବ ଆଉ ମୁଁ ଆଶା ଚାଲିଛି ଆଗ ଜନ୍ମ ସ୍ଥାନଟା କଣ ଜନ୍ମ ବିହାର ଆଜ୍ଞା ଠିକ୍ ଅଛି ଆଜ୍ଞା ହରସ୍କୋପ୍ ଦେଖିବା ଆପଣଙ୍କର ଲଗ୍ନ ଧନୁ ଲଗ୍ନ ଲଗ୍ନାଧିପତି ବୃହସ୍ପତି ଆପଣଙ୍କର ସିକ୍ସଥ ହାଉସ୍ରେ ବକ୍ରି ଅବସ୍ଥାରେ ଅଛି ଯଦି ଆପଣଙ୍କର ଲଗ୍ନ ଲଗ୍ନାଧିପତି ଆପଣଙ୍କର ବକ୍ରି ଅବସ୍ଥା ରହିବ ସେଥିପାଇଁ ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଆପଣଙ୍କୁ ମଝିରେ ମଝିରେ ଖରାପ ରହିବ ବର୍ତ୍ତମାନ ଆପଣଙ୍କର ରାହୁରେ ବୃହସ୍ପତି ଚାଲିଛି ଆପଣଙ୍କୁ 2021 ଅକ୍ଟୋବର ପର୍ଯ୍ୟନ୍ତ ସମୟ ଚାଲିବ ଯେହେତୁ ରାହୁରେ ବୃହସ୍ପତି ଅଛି ରାହୁ ସେଭେନ୍ଥ ହାଉସ୍ରେ ପୋଜିସନ୍ ନେଉଛି ସେଭେନ୍ଥ ହାଉସ୍ରେ ରହିକି ଲଗ୍ନକୁ ପୂର୍ଣ୍ଣ ଦୃଷ୍ଟି ଲଗ୍ନରେ ମଧ୍ୟ କେତୁର ପୋଜିସନ୍ ନେଉଛି ସେଥିପାଇଁ ଆପଣଙ୍କୁ ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ରହୁଛି ଯେଉଁଟାକି ଆପଣଙ୍କୁ 2021 ଅକ୍ଟୋବର ପରେ ପରେ ଆପଣଙ୍କୁ ବହୁତ ଭଲ ଆସିବ 13 ଅକ୍ଟୋବର 2021 ପରେ ପରେ ବହୁତ ଭଲ ଆସିବ ଆପଣଙ୍କର ହେଲ୍ଥ ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର ବହୁତ ଭଲ ଅଛି ଆଜ୍ଞା ବର୍ତ୍ତମାନ ଭିଡ଼ିଓ କଲ୍ ମାଧ୍ୟମରେ ଆମ ସହିତ ଜଣେ ଦର୍ଶକ କନେକ୍ଟେଡ୍ ହୋଇଛନ୍ତି ସମ୍ବିତ ମହାନ୍ତି ସମ୍ବିତ ବାବୁ ସ୍ୱାଗତ ଜଣାଇବେ କାର୍ଯ୍ୟକ୍ରମକୁ କ'ଣ ପ୍ରଶ୍ନ ରହିଛି ରଖନ୍ତୁ ଆପଣ ଜନ୍ମ ତାରିଖ ସ୍ଥାନ ଆଉ ସମୟ କୁହନ୍ତୁ ନମସ୍କାର ଆଜ୍ଞା ଆଜ୍ଞା ନମସ୍କାର କୁହନ୍ତୁ ଆକ୍ଚୁଆଲି ଜନ୍ମ ତାରିଖ ହେଉଛି 22/9/1996 ଆଜ୍ଞା ଜନ୍ମ ସମୟ ଜନ୍ମ ସମୟ ଦିନ 12:00 ସ୍ଥାନ କ'ଣ ଥିଲା ଆପଣଙ୍କର ଲଗ୍ନ ବିଛା ଲଗ୍ନ ଲଗ୍ନାଧିପତି ଆପଣଙ୍କର ମଙ୍ଗଳ ଆପଣଙ୍କର ନାଇନ୍ଥ ହାଉସ୍ର ପୋଜିସନ୍ ନେଉଛି ଶୁକ୍ରର କଞ୍ଜକ୍ସନ୍ ଅଛି ବହୁତ ଭଲ ଯୋଗ ବହୁତ ଭଲ ଭାଗ୍ୟ ଆପଣଙ୍କର ଭାଗ୍ୟାଧିପତି ଧନସ୍ଥାନରେ ପୋଜିସନ୍ ନେଉଛି ଆପଣଙ୍କର ଧନୁରାଶି ଆପଣଙ୍କର ଉତ୍ତରାଶାଳା ଧନୁ ଆପଣଙ୍କର ବହୁତ ଭଲ ଇଣ୍ଡିଭିଜୁଆଲ୍ ବହୁତ ଭଲ ଆପଣଙ୍କର ପଜିଟିଭନେସ୍ ରହୁଛି ମନ ଭିତରେ ତ ଆପଣଙ୍କର ବର୍ତ୍ତମାନ ସମୟ ରାହୁରେ ରାହୁ ଚାଲିଛି ଟିକେ ନେଗେଟିଭ୍ ରହୁଛି ସ୍ଲୋ ରହୁଛି ଯାହା ବି ପ୍ରୋସେସ୍ କରୁଛନ୍ତି କ୍ୟାରିୟର୍ ପାଇଁ ଆପଣ ଦେଖନ୍ତୁ ଆପଣଙ୍କୁ 2021 ଫେବୃଆରୀ ପରେ ପରେ 29 ଫେବୃଆରୀ 2021 ପରେ ପରେ ବହୁତ ଭଲ ସମୟ ରହିବ ରାହୁରେ ବୃହସ୍ପତି ଚାଲିବ ବୃହସ୍ପତି ଆପଣଙ୍କର ସେକେଣ୍ଡ ହାଉସ୍ର ଲର୍ଡ଼ ଫିଫ୍ଥ ହାଉସ୍ର ଲର୍ଡ଼ ଏବଂ ରାଶିଆଧିପତି ବୃହସ୍ପତିରେ ସମୟ ଚାଲିବ ବହୁତ ଭଲ ରହିବ କ୍ୟାରିୟର୍ ଏବଂ ବହୁତ ଭଲ ଜବ୍ ଆପଣଙ୍କୁ ମିଳିବ ଫ୍ୟୁଚର୍ ମଧ୍ୟ ବହୁତ ଭଲ ରହିବ ଗୋଟେ ପ୍ରତିକାର କରନ୍ତୁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ ଗୋଟେ ୟେଲୋ ସଫେୟାର୍ ପିନ୍ଧନ୍ତୁ ଯେଉଁଟାକି ଆପଣଙ୍କୁ ଫ୍ୟୁଚର୍ ପାଇଁ ବହୁତ ଭଲ କ୍ୟାରିୟର୍ ପାଇଁ ବହୁତ ଭଲ ବହୁତ ଭଲ ଆପଣଙ୍କର ଫ୍ୟୁଚର୍ ରହିବ ଆଜ୍ଞା ତ ବର୍ତ୍ତମାନ ଭିଡ଼ିଓ କଲ୍ ମାଧ୍ୟମରେ ଆସୁଛନ୍ତି ଦର୍ଶକ ଆମ ସହିତ କନେକ୍ଟେଡ୍ ହୋଇଛନ୍ତି ଆଜ୍ଞା ସ୍ୱାଗତ ଜଣାଇବେ ଆପଣଙ୍କ କାର୍ଯ୍ୟକ୍ରମକୁ କ'ଣ ପ୍ରଶ୍ନ ରହିଛି ରଖନ୍ତୁ ଆଉ ଆପଣଙ୍କ ଜନ୍ମ ତାରିଖ ସ୍ଥାନ ଓ ସମୟ କୁହନ୍ତୁ ସକାଳ 6:05
ଆଜ୍ଞା କୋଉ ସ୍ଥାନ ଥିଲା? ସେ କହିଲା ଭଦ୍ରକ। କଣ ଜାଣିବାକୁ ଚାହୁଁଛନ୍ତି ମ୍ୟାଡମ? ଆଜ୍ଞା ଫ୍ୟୁଚର ଜବ୍ ବିଷୟରେ ଜାଣିବାକୁ ଚାହୁଁଛି। ଏସଏସସି ରେ ପକେଇଥିଲେ ହବ କି ନାହିଁ ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛି। ଟାଇମ ଆଉଥରେ କହିଲେ ଆଜ୍ଞା? 6:05 ମିନିଟ 10 ସେକେଣ୍ଡ। ସକାଳ ତ? ସକାଳ 6:00। ଆଜ୍ଞା ଠିକ ଅଛି। ଆଜ୍ଞା ଆପଣ ହରସ୍କୋପ ଦେଖିବେ, ଆପଣଙ୍କର ଲଗ୍ନ ମିଥୁନ ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କର ଲଗ୍ନର ପୋଜିସନ୍ ରଖୁଛି। ବହୁତ ଭଲ ଯୋଗ ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଉଛି, ବୁଧାଦିତ୍ୟ ଯୋଗ ଅଛି, ଆପଣଙ୍କ ଜାତକ ବହୁତ ଭଲ ରହିବ, ବହୁତ ଭଲ ଇଣ୍ଡିଭିଜୁଆଲ ମଧ୍ୟ, ବହୁତ ଭଲ ଟେକ୍ନିକାଲ ମାଇଣ୍ଡେଡ଼ ରହିବେ ଆପଣ। ଆପଣଙ୍କ ହରସ୍କୋପରେ ବର୍ତ୍ତମାନ ଶନିରେ ରାହୁ ଚାଲିଛି, ଆପଣଙ୍କୁ ଟିକେ ଶନି ଆପଣଙ୍କର ଭାଗ୍ୟସ୍ଥାନରେ ପୋଜିସନ୍ ରଖୁଛି, ଚନ୍ଦ୍ରର କଞ୍ଜକ୍ସନ୍ ଅଛି, ଆପଣଙ୍କର ପୂର୍ବଭାଦ୍ରପଦ କୁମ୍ଭ ରାଶି, ଯେହେତୁ ପୂର୍ବଭାଦ୍ରପଦ କୁମ୍ଭ ରାଶି ଶନି ଚନ୍ଦ୍ରର ଯୋଗ ରହୁଛି, ସେଥିପାଇଁ ଟିକେ ଲେଟ୍ ଡ୍ୟୁରେସନ୍ ହେଉଛି। ବର୍ତ୍ତମାନ ଆପଣଙ୍କର ଆଗକୁ ସମୟ ବହୁତ ଭଲ ଆସିବ, 2022 ମାର୍ଚ୍ଚ ପରେ ପରେ ସମୟ ବହୁତ ଭଲ ଆସିବ, ସେତେବେଳେ ଆପଣଙ୍କୁ ଜବ୍ ମିଳିବ। ଯାହା ବି ଆପଣ ପ୍ରିପେୟାର ହେଉଛନ୍ତି, ଯାହା ବି ଆପଣ ଟ୍ରାଏ କରୁଛନ୍ତି, ବହୁତ ଭଲ ଅଛି, କ୍ୟାରିୟର ବହୁତ ଭଲ ଅଛି, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଭଲ ଯୋଗ କ୍ରିଏଟ୍ ହେଉଛି, ଫ୍ୟୁଚର ବହୁତ ଭଲ ଅଛି। ଆପଣ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର ଗୋଟେ ପାନ୍ନା ପିନ୍ଧନ୍ତୁ, ଯେଉଁଟାକି ଆପଣଙ୍କୁ ପଢ଼ିବା ପାଇଁ, ଏଜୁକେସନ୍ ମେମୋରୀ ପାଇଁ ବହୁତ ଭଲ ରହିବ, ଫ୍ୟୁଚର ଆପଣଙ୍କ କ୍ୟାରିୟର ବହୁତ ଭଲ ଆସିବ। ଆଜ୍ଞା ତେବେ ବର୍ତ୍ତମାନ ଆମେ ଓକେ ଆଉ ଜଣେ କଲର୍ ଅଛନ୍ତି, ଜଳେଶ୍ୱର ରାଜେଶ ବାବୁ ଆମ ସହିତ କନେକ୍ଟେଡ଼ ହେଇଛନ୍ତି। ଆଜ୍ଞା ସ୍ୱାଗତ ଜଣାଇବେ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖନ୍ତୁ, ଆପଣ ଜନ୍ମ ତାରିଖ, ସ୍ଥାନ ଆଉ ସମୟ କୁହନ୍ତୁ। ଜନ୍ମ ତାରିଖ ହେଲା 2/3/2000। ଆଜ୍ଞା ଆଉ ଥରେ କହିବେ ଟିକେ? 2/3/2001। ଆଜ୍ଞା କ'ଣ ସମୟ ଥିଲା? 9 ଦିନ। ସରି 9 ଦିନ 9/3/2001। ଆଜ୍ଞା ସମୟ କ'ଣ ଥିଲା? 9/3/2001। ସମୟ କ'ଣ ଥିଲା ଆଜ୍ଞା, ଜନ୍ମ ସମୟ? ସମୟ 1:25। ରାତି ନା ଦିନ? ଦିନ। ଓକେ ସ୍ଥାନ କ'ଣ ଥିଲା? ଜଳେଶ୍ୱର। ଆଜ୍ଞା କ'ଣ ଜାଣିବାକୁ ଚାହୁଁଛନ୍ତି? କ୍ୟାରିୟର ବିଷୟରେ ଚାହୁଁଛି। କ'ଣ ଆଜ୍ଞା ପିଲା ପଢୁଛି? ଆଜ୍ଞା କ'ଣ ପଢୁଛି ପିଲା? +2। ଠିକ ଅଛି, ଠିକ ଠିକ ଅଛି। ଆଜ୍ଞା ହରସ୍କୋପ ଦେଖିବା, ଆପଣଙ୍କର ଲଗ୍ନ ମିଥୁନ ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କର 8th ହାଉସ୍ରେ ପୋଜିସନ୍ ରଖୁଛି। ଟିକେ ହେଲ୍ଥ ରିଲେଟେଡ଼ ଦେଖନ୍ତୁ, ଟିକେ ଅସୁବିଧା ରହୁଛି, କାହିଁକିନା ରାହୁରେ ରାହୁ ଚାଲିଛି, ଆପଣଙ୍କର ଚନ୍ଦ୍ର ଦଶାରେ ରାହୁ, ଅନ୍ତର ଦଶାରେ ଶୁକ୍ର, ପ୍ରତ୍ୟନ୍ତର ଚାଲିଛି। ଆପଣଙ୍କ ରାଶି ସିଂହ ରାଶି, ପୂର୍ବା ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି, 11/5, ବହୁତ ଭଲ ଇଣ୍ଡିଭିଜୁଆଲ, ବହୁତ ଭଲ ଷ୍ଟେଟ୍ ଫରୱାର୍ଡନେସ୍ ରହୁଛି ଆପଣଙ୍କ ଭିତରେ। ତ ଆପଣଙ୍କ 10th ହାଉସ୍ ଦେଖିବା, ଜବ୍ ବିଷୟରେ କ୍ୟାରିୟର ବିଷୟରେ ଦେଖିବା, ଜବ୍ ହାଉସ୍ର ଲର୍ଡ଼ ବୃହସ୍ପତି ଆପଣଙ୍କର ହାଉସ୍ରେ, ଆପଣଙ୍କ 12th ହାଉସ୍ରେ ରହୁଛି ପୋଜିସନ୍, ଶନିର କଞ୍ଜକ୍ସନ୍ ରହୁଛି, ଭାଗ୍ୟାଧିପତି ସହିତ କଞ୍ଜକ୍ସନ୍ ରହୁଛି, ଟିକେ ଲେଟ୍ ରହୁଛି ଆପଣଙ୍କ ଯାହା ବି ପ୍ରୋସେସ୍ କରୁଛନ୍ତି, ଟିକେ ଆଗକୁ ଆସିବ। 2022 ଅଗଷ୍ଟ ପରେ ଦେଖନ୍ତୁ, ଜବ୍ ପାଇଁ ବହୁତ ଭଲ ରହିବ, ହେଲ୍ଥ ପାଇଁ ବହୁତ ଭଲ ରହିବ, ଫ୍ୟୁଚର ବହୁତ ଭଲ ଅଛି। ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ଆପଣ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ପାନ୍ନା ପିନ୍ଧନ୍ତୁ, ଯେଉଁଟାକି ଏଜୁକେସନ୍ ପାଇଁ ବହୁତ ଭଲ, ମେମୋରୀ ପାଇଁ ବହୁତ ଭଲ, ଫ୍ୟୁଚର ଆପଣଙ୍କର ଭଲ ଆସିବ। ଆଜ୍ଞା ଚୈତନ୍ୟ ବାବୁ ବାଙ୍ଗାଲୋରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖନ୍ତୁ, ଆପଣଙ୍କ ଜନ୍ମ ତାରିଖ, ସ୍ଥାନ ଓ ସମୟ କୁହନ୍ତୁ। ଆଜ୍ଞା ନମସ୍କାର କୁହନ୍ତୁ। ମୁଁ ମୋ ଶଳା ବିଷୟରେ ଜାଣିବାକୁ ଚାହୁଁଛି, ତାଙ୍କ ଜନ୍ମଦିନ, ଜନ୍ମ ତାରିଖ ଏବଂ ଜନ୍ମ ମସିହା 1991 ଆଶ୍ୱିନ ମାସ 13 ଦିନ ରବିବାର ସକାଳ 7:28 AM। ତାରିଖ କୁହନ୍ତୁ। ଆଜ୍ଞା ତାରିଖ କୁହନ୍ତୁ। ତାରିଖ ହ୍ୟାଲୋ ଆଜ୍ଞା ତାରିଖ କୁହନ୍ତୁ, 1991 କୋଉ ତାରିଖ କୋଉ ମାସ? ଆଲୋଚନା କରୁଛୁ, ତେବେ କୋଉ ହାଉସ କୁ ବିଚାର କରିବା ଆବଶ୍ୟକ ସେଟା ଜାଣିଲୁ। ଏବେ ଜାଣିବାକୁ ଡିଭିଜନାଲ ଚାର୍ଟ ଦ୍ୱାରା କନଫର୍ମେସନ ଆସିଥାଏ। ଆଜ୍ଞା ଯେତେବେଳେ ଆମେ ଷ୍ଟାଫ୍ ସିଲେକ୍ସନ୍ ପାଇଁ ଟ୍ରାଏ କରୁଛନ୍ତି, ସେତେବେଳେ ଆମକୁ D1 ଚାର୍ଟକୁ ଦେଖିବା ଦରକାର, 6th ହାଉସ୍, ତା ସହିତ ଆପଣଙ୍କର 4th ହାଉସ୍, 5th ହାଉସ୍ ସହିତ ଲଗ୍ନ, ଆପଣଙ୍କର ଭାଗ୍ୟସ୍ଥାନକୁ ଦେଖିବା ଦରକାର, ସେମ୍ D9 ଚାର୍ଟ ମଧ୍ୟ ଦେଖିବା ଦରକାର, ତାପରେ ଆପଣ D24 ଚାର୍ଟ, D10 ଚାର୍ଟ ଦେଖିବା ଦରକାର। D9 ଚାର୍ଟରେ ଯେତେବେଳେ ଆପଣଙ୍କର 3rd ହାଉସ୍, 4th ହାଉସ୍, 5th ହାଉସ୍, 6th ହାଉସ୍, 9th ହାଉସ୍ ବହୁତ ଭଲ ଅଛି, ତାହେଲେ ଆପଣଙ୍କୁ ବହୁତ ଭଲ ରହିବ ଷ୍ଟାଫ୍ ସିଲେକ୍ସନ୍ ଯିବା ପାଇଁ। ତାପରେ ଦେଖନ୍ତୁ D24 ଚାର୍ଟରେ ମଧ୍ୟ 4th ହାଉସ୍, 5th ହାଉସ୍, 6th ହାଉସ୍, 9th ହାଉସ୍ ଯଦି ବହୁତ ଭଲ ଅଛି, ତାହେଲେ ଆପଣ ଷ୍ଟାଫ୍ ସିଲେକ୍ସନ୍ ସର୍ଭିସ୍ ଯାଇପାରିବେ। ତାପରେ ଦେଖନ୍ତୁ D10 ଚାର୍ଟର 10th ହାଉସ୍ କେତେ ଷ୍ଟ୍ରଙ୍ଗ ଅଛି, 6th ହାଉସ୍ କେତେ ଷ୍ଟ୍ରଙ୍ଗ ଅଛି, ଦେଖିଲେ ଆପଣ ଜାଣିପାରିବେ ଷ୍ଟାଫ୍ ସିଲେକ୍ସନ୍ ପାଇଁ ଆପଣ ଗଲେ ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର। ଆଜ୍ଞା ଆଉ ଜଣେ କଲର୍ ଅଛନ୍ତି ଢେଙ୍କାନାଳରୁ ଶଙ୍କର ବାବୁ, ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖନ୍ତୁ, ଆପଣଙ୍କ ଜନ୍ମ ତାରିଖ, ସ୍ଥାନ ଓ ସମୟ କୁହନ୍ତୁ। 14/5/1990। ଆଜ୍ଞା 4:30 AM। ଆଜ୍ଞା ସ୍ଥାନ ଢେଙ୍କାନାଳ। ସକାଳ ହେଲେ କି ବାର ହବ ଆଜ୍ଞା?
ଆଜ୍ଞା ସେଇ 14 ତାରିଖ ହଉଛି। ଆଚ୍ଛା ଆଚ୍ଛା ଆଜ୍ଞା କ'ଣ ଜାଣିବାକୁ ଚାହୁଁଛନ୍ତି? ଟିକେ ଫ୍ୟାମିଲି ପ୍ରୋବ୍ଲେମ ରହୁଛି, ସେ ଜଣେ ଭଉଣୀଙ୍କ ଜାତକ। ଆଜ୍ଞା କୁହନ୍ତୁ କ'ଣ ସମସ୍ୟା? ଫ୍ୟାମିଲି ଟିକେ ଡିଷ୍ଟାନ୍ସ ରହୁଛି କ'ଣ ନା, ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଭଲ କିନ୍ତୁ ପରିବାରରେ ଟିକେ ଇଏ ରହୁଛି, ପ୍ରୋବ୍ଲେମ ରହୁଛି ଆଉ। ଠିକ ଅଛି ଠିକ ଅଛି ଆଜ୍ଞା। ହରସ୍କୋପ ଦେଖିବା, ଲଗ୍ନ ଆପଣଙ୍କର ମେଷ ଲଗ୍ନ, ଲଗ୍ନାଧିପତି ଆପଣଙ୍କର ମଙ୍ଗଳ 11th ହାଉସ୍ରେ ଅଛି, ବହୁତ ଭଲ ଯୋଗ ଧନୁରାଶି। ଆପଣଙ୍କର ପୂର୍ବାଷଡ଼ା ନକ୍ଷତ୍ର ଧନୁରାଶି 20/9 ବହୁତ ଭଲ ଇଣ୍ଡିଭିଜୁଆଲ, ବହୁତ ଭଲ ହରସ୍କୋପ। 7th ହାଉସ୍ ଦେଖିବା, ମ୍ୟାରେଜ୍ ବିଷୟରେ ଦେଖିବା, 7th ହାଉସ୍ର ଲର୍ଡ଼ ଶୁକ୍ର 12th ହାଉସ୍ରେ ଉଚ୍ଚ ଅବସ୍ଥାରେ ଅଛି, ବହୁତ ଭଲ ଜାତକ, ବହୁତ ଭଲ ପଜିଟିଭନେସ୍ ରହୁଛି ମ୍ୟାରେଜ୍ ଲାଇଫ୍ ପାଇଁ। ଦେଖନ୍ତୁ ଆପଣ ଶୁକ୍ର ମଧ୍ୟ ଉଚ୍ଚ ଅଛି, ନବାଂଶରେ ମଧ୍ୟ ଶୁକ୍ରର ପୋଜିସନ୍ ଧନୁରାଶିରେ ରହୁଛି, ବହୁତ ଭଲ ରିଲେସନ୍ ରହିବ ଉଭୟଙ୍କ ମଧ୍ୟରେ। କିନ୍ତୁ ବର୍ତ୍ତମାନ ସମୟ ରାହୁରେ ବୁଧ ଚାଲିଛି, ବୁଧ ଆପଣଙ୍କର 6th ହାଉସ୍ର ଲର୍ଡ଼, 3rd ହାଉସ୍ର ଲର୍ଡ଼ ବୁଧ ଲଗ୍ନରେ ପୋଜିସନ୍ ରଖୁଛି, ଅସ୍ତ ଅଛି ଟିକେ ଆପଣଙ୍କୁ। 2021 ଏପ୍ରିଲ ପରେ ପରେ ବହୁତ ଭଲ ଆସିବ, ଏତେ ସମୟ ଖରାପ ନାହିଁ ବର୍ତ୍ତମାନ, ଆଗକୁ ଆହୁରି ଭଲ ଆସିବ। ବର୍ତ୍ତମାନ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର ଗୋଟେ ହ୍ୱାଇଟ୍ ସାପିଆର ପିନ୍ଧନ୍ତୁ, ବହୁତ ଭଲ ରହିବ ମ୍ୟାରେଜ୍ ଲାଇଫ୍, ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର। ଆଜ୍ଞା ବର୍ତ୍ତମାନ ଚେନ୍ନାଇରୁ ମନୋଜ ବାବୁ ଆମ ସହିତ କନେକ୍ଟେଡ୍ ହୋଇଛନ୍ତି। ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି? ରଖନ୍ତୁ ଆପଣଙ୍କ ଜନ୍ମ ତାରିଖ, ସ୍ଥାନ ଓ ସମୟ କୁହନ୍ତୁ। ଜନ୍ମ ତାରିଖ ମ୍ୟାଡମ କେନ୍ଦ୍ରାପଡ଼ା, ସ୍ଥାନ କେନ୍ଦ୍ରାପଡ଼ା। ଆଜ୍ଞା ତାରିଖ 27/6/1995 ମ୍ୟାଡମ। 27 ଆଜ୍ଞା ଆଜ୍ଞା 1995 ଆଜ୍ଞା ଆଜ୍ଞା ସାର୍ ନମସ୍କାର ସାର୍। ଟାଇମ କୁହନ୍ତୁ। ରାତି 9:30 ସାର୍। କ'ଣ ପ୍ରଶ୍ନ ରହିଛି? ଏମିତି ସାର୍ କିଛି ଜାଣିବା ପାଇଁ, ଚାକିରି ଫାକିରି ସାର୍ ମାନେ ବହୁତ ଇଏରେ ଅଛି, ସେଥିପାଇଁ ସାର୍। ଏତିକି କ'ଣ ଜବ୍ କରୁଛନ୍ତି ସାର୍ ଆପଣ? ପ୍ରାଇଭେଟ କମ୍ପାନୀରେ ଅଛି, ସିଚୁଏସନ୍ ସାର୍ ଏଇଠି ଭଲ ନାହିଁ, କରୋନା ଟାଇମ୍ ସାର୍। ହେଲା ଠିକ ଅଛି ଠିକ ଅଛି ଠିକ ଅଛି ସାର୍। ଆପଣଙ୍କର ହରସ୍କୋପ ବହୁତ ଭଲ ଅଛି। ଆପଣ ଲଗ୍ନ ଦେଖିବା, ଲଗ୍ନ ଆପଣଙ୍କର ମକର ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କର 3rd ହାଉସ୍ ରହୁଛି, ବହୁତ ଭଲ ଯୋଗ। ଆପଣଙ୍କର ରାଶି ମିଥୁନ ରାଶି, ଆପଣଙ୍କର ଆଦ୍ରା ନକ୍ଷତ୍ର ମିଥୁନ ରାଶି, ଆପଣଙ୍କ ରାଶିର ଲର୍ଡ଼ ମଧ୍ୟ ବୁଧ ଆପଣଙ୍କର 5th ହାଉସ୍ରେ କଞ୍ଜକ୍ସନ୍ ଶୁକ୍ର ସହିତ କରୁଛି, ବହୁତ ଭଲ ଯୋଗ। 10th ହାଉସ୍ର ଲର୍ଡ଼ ସହିତ କଞ୍ଜକ୍ସନ୍ ଅଛି ବୁଧ, ବହୁତ ଭଲ ରହିବ। ବର୍ତ୍ତମାନ ସମୟ ବୃହସ୍ପତିରେ ଶୁକ୍ରରେ ଚନ୍ଦ୍ର ଚାଲିଛି, ଟିକେ ଅସୁବିଧା ଟିକେ ଅଛି ଆପଣଙ୍କୁ। 2021 ଏପ୍ରିଲ ପରେ ପରେ 13 ଏପ୍ରିଲ 2021 ପରେ ପରେ ବହୁତ ଭଲ ଆସିବ। 10th ହାଉସ୍ର ଲର୍ଡ଼ ଆପଣଙ୍କର ଶୁକ୍ର, ଆପଣଙ୍କର ବହୁତ ଭଲ କଣ୍ଡିସନ୍ ଅଛି, ନବାଂଶରେ ମଧ୍ୟ ବହୁତ ଭଲ କଣ୍ଡିସନ୍ ଅଛି, ଫ୍ୟୁଚର ବହୁତ ଭଲ ଅଛି, କ୍ୟାରିୟର ବହୁତ ଭଲ ଅଛି। ଆପଣ ଗୋଟେ ପ୍ରତିକାର କରିପାରିବେ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର ଗୋଟେ ଜିର୍କନ୍ ପିନ୍ଧନ୍ତୁ 6 କ୍ୟାରେଟ୍ର, ବହୁତ ଭଲ ରହିବ ଫ୍ୟୁଚର। ଟିକେ ବ୍ଲାକ୍ କଲର୍କୁ ଏଭଏଡ଼ କରନ୍ତୁ, ଫ୍ୟୁଚର ବହୁତ ଭଲ ଅଛି, କ୍ୟାରିୟର ମଧ୍ୟ ବହୁତ ଭଲ ରହିବ ଆପଣଙ୍କର। ଆଜ୍ଞା ତ ଯେମିତିକି SSC ଏକ୍ସାମ୍କୁ ନେଇକି ଆମେ ଆଲୋଚନା କରୁଛୁ, ଡିଭିଜନାଲ୍ ଚାର୍ଟ ବିଷୟରେ ଜାଣିଲୁ, ବର୍ତ୍ତମାନ ଜାଣିଛୁ ବା କେଉଁ ପ୍ଲାନେଟ୍ର ଇନ୍ଫ୍ଲୁଏନ୍ସ ଅଧିକ ରହିଲେ ଜଣେ ସକ୍ସେସଫୁଲ ହୋଇପାରିବ ପରୀକ୍ଷାରେ। ଆଜ୍ଞା ଆଜ୍ଞା, SSC ପାଇଁ ଯେତେବେଳେ ଆପଣ ଟ୍ରାଏ କରୁଛନ୍ତି, ଆପଣଙ୍କ ପ୍ଲାନେଟାରୀ ଇନ୍ଫ୍ଲୁଏନ୍ସ ନିହାତି ରହିବା ଦରକାର। ବିଶେଷ କରି ଆପଣଙ୍କ ମର୍କ୍ୟୁରୀ କେତେ ଷ୍ଟ୍ରଙ୍ଗ ଅଛି ଦେଖନ୍ତୁ, ବୁଧ ଆପଣଙ୍କର କେତେ ଷ୍ଟ୍ରଙ୍ଗ ଅଛି, 6th ହାଉସ୍ କେତେ ଷ୍ଟ୍ରଙ୍ଗ ଅଛି, 6th ହାଉସ୍ର ଲର୍ଡ଼ ସହିତ ବୁଧ, ତା ସହିତ ଆପଣ ଦେଖନ୍ତୁ ବୃହସ୍ପତି, ମଙ୍ଗଳ ଏବଂ ଶନି। ଯଦି ଆପଣଙ୍କ ଜାତକରେ ମଙ୍ଗଳ, ଶନି, ବୁଧ ଏବଂ ବୃହସ୍ପତି ବହୁତ ଭଲ ଅଛି, ନବାଂଶରେ ବହୁତ ଭଲ କଣ୍ଡିସନ୍ ଅଛି, D24 ଚାର୍ଟରେ ବହୁତ ଭଲ କଣ୍ଡିସନ୍ ଅଛି, D10 ଚାର୍ଟରେ ଯଦି ବହୁତ ଭଲ ଅଛି, ତାହେଲେ ଆପଣ SSC ପାଇଁ ଯାଇପାରିବେ। SSCରେ କ୍ୟାରିୟର ଆପଣଙ୍କର ଫ୍ୟୁଚର ବହୁତ ଭଲ ରହିବ। ଆଜ୍ଞା ଆଜ୍ଞା, ଷ୍ଟାଫ୍ ସିଲେକ୍ସନ୍ ପାଇଁ ଯେତେବେଳେ ଆପଣ ଟ୍ରାଏ କରୁଛନ୍ତି, ସେତେବେଳେ ଦେଖନ୍ତୁ ବୁଧ ଆପଣଙ୍କ ଜାତକରେ ବହୁତ ଭଲ ରହିବା ଦରକାର। ବୁଧ ଲଗ୍ନ କେନ୍ଦ୍ର ତ୍ରିକୋଣ ଯଦି ଆପଣଙ୍କ ଉଚ୍ଚ ଅବସ୍ଥା ରହୁଛି, ସ୍ୱଗୃହୀ ଅବସ୍ଥା ରହୁଛି, ତାହେଲେ ଭଦ୍ର ମହାପୁରୁଷ ଯୋଉ କ୍ରିଏଟ୍ ହେବ, ସେ ସ୍ଥିତିରେ ଆପଣଙ୍କୁ ବହୁତ ଭଲ ରହିବ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଟ୍ରାଏ କଲେ ସକ୍ସେସ୍ ପାଇବେ। ତାପରେ ଦେଖନ୍ତୁ ଆପଣଙ୍କ ଜାତକରେ ବୁଧାଦିତ୍ୟ ଯୋଗ ଯଦି ଅଛି ଜାତକରେ, ବହୁତ ଭଲ କଣ୍ଡିସନ୍ରେ ରହୁଛି, ଲଗ୍ନ କେନ୍ଦ୍ର ତ୍ରିକୋଣରେ ରହୁଛି, ବହୁତ ଭଲ ଅବସ୍ଥାରେ ବୁଧର ପୋଜିସନ୍ ନେଉଛି, ତାହେଲେ ବହୁତ ଭଲ ରହିବ। ତାପରେ ଦେଖନ୍ତୁ ବିପରୀତ ରାଜ୍ୟ ହର୍ଷ ଯୋଗ ଯଦି ଅଛି ଆପଣଙ୍କ ଜାତକରେ, ତାହେଲେ ବହୁତ ରହିବ, ଭଲ ରହିବ। 6th ହାଉସ୍ର ଲର୍ଡ଼ ଯେତେବେଳେ ସ୍ୱଗୃହୀ ଉଚ୍ଚ ଅବସ୍ଥାରେ, 6th ହାଉସ୍, 8th ହାଉସ୍, 12th ହାଉସ୍ ରହିବ, ତାହେଲେ ହର୍ଷ ଯୋଗ ହେବ, ବହୁତ ଭଲ ରହିବ ଆପଣଙ୍କୁ ଷ୍ଟାଫ୍ ସିଲେକ୍ସନ୍ରେ ଯିବା ପାଇଁ। ତାପରେ ଦେଖନ୍ତୁ ଅସ୍ତ୍ର ଯୋଗ ଯଦି ଅଛି, ତାହେଲେ ଆହୁରି ବହୁତ ଭଲ ରହିବ। ତାପରେ ଆପଣ ଦେଖନ୍ତୁ ସରସ୍ୱତୀ ଯୋଗ ଯଦି ବହୁତ ଭଲ ଅଛି ଆପଣଙ୍କର, ଶୁକ୍ର, ବୁଧ, ବୃହସ୍ପତି ଆପଣଙ୍କ ଜାତକରେ ଲଗ୍ନ କେନ୍ଦ୍ର ତ୍ରିକୋଣରେ, 2nd ହାଉସ୍ର ଉଚ୍ଚ ଅବସ୍ଥାରେ ଅଛି, ସ୍ୱଗୃହୀ ଅବସ୍ଥାରେ ଅଛି, ସେ ପରିସ୍ଥିତିରେ ଆପଣ ଷ୍ଟାଫ୍ ସିଲେକ୍ସନ୍ରେ ଯାଇପାରିବେ, ଆପଣ 100% ତା ଦେହରେ ସକ୍ସେସ୍ ପାଇବେ। ଆଜ୍ଞା ବର୍ତ୍ତମାନ ଭଦ୍ରକରୁ ସୁଜ୍ଞା ସାଗରିକା ଆମ ସହିତ କନେକ୍ଟେଡ୍ ହୋଇଛନ୍ତି। ଆଜ୍ଞା ସ୍ୱାଗତ ଜଣାଇବି ଆପଣଙ୍କ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି? ରଖନ୍ତୁ ଆପଣଙ୍କ ଜନ୍ମ ତାରିଖ, ସ୍ଥାନ ଓ ସମୟ କୁହନ୍ତୁ। ଜନ୍ମ ତାରିଖ ହେଲା 6:05, 29 June 1994। ଆଜ୍ଞା ସମୟ 6:05 ସକାଳ। ଓକେ, ସ୍ଥାନ କ'ଣ ଥିଲା? ଆଜ୍ଞା ଭଦ୍ରକ। କ'ଣ ଜାଣିବାକୁ ଚାହୁଁଛନ୍ତି? ଆଜ୍ଞା ଫ୍ୟୁଚର ଜବ୍ ବିଷୟରେ ଜାଣିବାକୁ ଚାହୁଁଛି। ଆଜ୍ଞା ଠିକ୍ ଅଛି।
ଠିକ ଅଛି ଆଜ୍ଞା। ହରସ୍କୋପ ଦେଖିବା ଆପଣଙ୍କର ଲଗ୍ନ ମିଥୁନ ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କର ଲଗ୍ନର ପୋଜିସନ ରଖୁଛି, ସୂର୍ଯ୍ୟର କଞ୍ଜେକ୍ସନ ଅଛି। ବୁଧ ଆପଣଙ୍କର ଅସ୍ତ ରହୁଛି, ଟିକେ ପଢ଼ିବା ପାଇଁ କନସେନଟ୍ରେସନ ପାଇଁ ଅସୁବିଧା ରହୁଛି ଆପଣଙ୍କୁ। ଆପଣଙ୍କର ଟେନ୍ଥ ହାଉସ୍ର ଲଡ଼ ମଧ୍ୟ ବୃହସ୍ପତି, ଫିଫ୍ଥ ହାଉସ୍ରେ ବକ୍ରୀ ଅବସ୍ଥାରେ ଅଛି, ରେଟ୍ରୋ ଅବସ୍ଥାରେ ଅଛି, ରାହୁ ସହିତ ଯୁକ୍ତ ଅଛି। ଯାହା ବି ଆପଣ ଟ୍ରାଏ କରୁଛନ୍ତି ସକ୍ସେସ୍ ପାଇବା ପାଇଁ ଟିକେ ଲେଟ୍ ହେଉଛି। ବର୍ତ୍ତମାନ ସମୟ ମଧ୍ୟ ଆପଣଙ୍କର ଶନିରେ ରାହୁ ଚାଲିଛି, ବର୍ତ୍ତମାନ ଆପଣଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି, ଆପଣଙ୍କର ଶନି ବକ୍ରୀ ଅବସ୍ଥାରେ ଅଛି, ଚନ୍ଦ୍ର ସହିତ କଞ୍ଜକ୍ସନ୍ ଅଛି, ଗୋଟେ ବିଷଯୋଗ ହେଉଛି ଆପଣଙ୍କ ମାନସିକ ସ୍ଥିତି, କନସେନଟ୍ରେସନ୍ର ଅଭାବ ରହୁଛି। ବର୍ତ୍ତମାନ ସମୟ ଆପଣଙ୍କୁ ଏତେ ଭଲ ନାହିଁ। ଆପଣଙ୍କୁ 2022 ସେପ୍ଟେମ୍ବର ପରେ ପରେ ବହୁତ ଭଲ ଆସିବ, 22 ସେପ୍ଟେମ୍ବର 2022 ପରେ ପରେ ଆପଣଙ୍କୁ ବହୁତ ଭଲ ଆସିବ। ଆପଣଙ୍କ ମେମୋରି, ଆପଣଙ୍କର ଏଜୁକେସନ୍ ପାଇଁ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ ଗୋଟେ ପାନ୍ନା ପିନ୍ଧନ୍ତୁ 5 କ୍ୟାରେଟ୍ର, ବହୁତ ଭଲ ରହିବ। ଆପଣ ବକ୍ରତୁଣ୍ଡାଏ ହୋମ୍ ଫଟ୍ ନାମ ଗଣେଶଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ବହୁତ ଭଲ ରହିବ କ୍ୟାରିୟର୍ ଫ୍ୟୁଚର୍ ଆପଣଙ୍କର। ଆଜ୍ଞା, ତେବେ ଆମେ SSC କୁ ନେଇକି ଆଲୋଚନା କରୁଛୁ। ତେବେ SSC ଏକ୍ସାମ୍ରେ ଯଦି ଜଣେ ଜୁନିୟର ଇଞ୍ଜିନିୟର ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛି, ତା ପାଇଁ ପରୀକ୍ଷା ଦେବାକୁ ପଡ଼ିଥାଏ, ପରିଶ୍ରମ ବହୁତ ରହିଥାଏ, କିନ୍ତୁ କିଛି ଭାଗ୍ୟ ସାଥ ଦେବା ତା ପାଇଁ କ'ଣ ଯୋଗ ରହିଛି? ଆଜ୍ଞା ଆଜ୍ଞା, ଜୁନିୟର ଇଞ୍ଜିନିୟରିଂ ପାଇଁ ଯେତେବେଳେ ଆପଣ ଟ୍ରାଏ କରୁଛନ୍ତି SSC ରେ, ସେତେବେଳେ ଆପଣ ଦେଖନ୍ତୁ ଆପଣଙ୍କ ହରସ୍କୋପରେ ମଙ୍ଗଳ ଯଦି ବହୁତ ଭଲ କଣ୍ଡିସନ୍ ଅଛି, ମଙ୍ଗଳ ଯଦି ଆପଣଙ୍କ ରୋଚକ ମହାପୁରୁଷ ଯୋଗ କରୁଛି, ମଙ୍ଗଳ ଯଦି ଆପଣଙ୍କର କୁଲଦୀପକ ଯୋଗ କରୁଛି, ମଙ୍ଗଳ ଯଦି ଦିଗ୍ବଲି ଅଛି 10th ହାଉସ୍ରେ, ବହୁତ ଭଲ ଯୋଗ। ତାପରେ ଦେଖନ୍ତୁ ରାହୁ ଯଦି ଆପଣଙ୍କ ହରସ୍କୋପରେ ଆପଣଙ୍କୁ ଯଦି ବାୟୁତତ୍ତ୍ୱ ରାଶିରେ ରହୁଛି, ପୃଥିତତ୍ତ୍ୱ ରାଶିରେ ରହୁଛି, ଯେମିତିକି ଆପଣଙ୍କର ମିଥୁନ ତୁଳା କୁମ୍ଭ, ବୃଷକନ୍ୟା ମକର ରାଶିରେ ରହୁଛି, ତାହେଲେ ଆପଣଙ୍କୁ ଏଇ କ୍ଷେତ୍ରରେ ଯାଇପାରିବେ, ଜୁନିୟର ଇଞ୍ଜିନିୟରିଂ ପାଇଁ ବହୁତ ଭଲ ରହିବ ଆପଣଙ୍କ କ୍ୟାରିୟର ଆପଣଙ୍କର ଫ୍ୟୁଚର। ଆଜ୍ଞା, ସେହିପରି ଜଣେ ସିଭିଲ ଇଞ୍ଜିନିୟରିଂରେ ଯିବାକୁ ଚାହୁଁଛି, ତା ପାଇଁ କ'ଣ ଯୋଗ ରହିଛି? ଆଉ ଯଦି ମେକାନିକାଲ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଦିଗରେ ଯିବାକୁ ଚାହୁଁଛି, ତା ପାଇଁ କ'ଣ ଯୋଗ ରହିଛି? ଆଜ୍ଞା, ସିଭିଲ ଇଞ୍ଜିନିୟରିଂ ପାଇଁ ଯେତେବେଳେ ଆପଣ ଯାଉଛନ୍ତି, ସେତେବେଳେ ଦେଖନ୍ତୁ ଆପଣଙ୍କର ଇନିସିଆଲି ଆପଣଙ୍କର ଚନ୍ଦ୍ର ବହୁତ ଷ୍ଟ୍ରଙ୍ଗ ରହିବା ଦରକାର। ଚନ୍ଦ୍ର ସହିତ ଆପଣଙ୍କର ଶନି ଯଦି ବହୁତ ଭଲ ଅଛି, ମଙ୍ଗଳ ଯଦି ବହୁତ ଭଲ ଅଛି, ତାହେଲେ ଆପଣ ସିଭିଲ ଇଞ୍ଜିନିୟରିଂରେ ଯାଇପାରିବେ, କନଷ୍ଟ୍ରକ୍ସନରେ ଆପଣ ବହୁତ ଭଲ ଆଗକୁ ଯାଇପାରିବେ, ଫ୍ୟୁଚର ବହୁତ ବହୁତ ଭଲ ରହିବ। ତାପରେ ଦେଖନ୍ତୁ ମେକାନିକାଲ ଇଞ୍ଜିନିୟରିଂ ପାଇଁ ଆପଣଙ୍କର ଶୁକ୍ର ମଙ୍ଗଳର କଞ୍ଜକ୍ସନ୍ ରହିବା ଦରକାର। ଶୁକ୍ର ଯଦି ବହୁତ ଭଲ ଅଛି, ମଙ୍ଗଳ ଯଦି ବହୁତ ଭଲ ଅଛି, ତାହେଲେ ଆପଣ ମେକାନିକାଲ ଇଞ୍ଜିନିୟରିଂ ପାଇଁ ଯାଇପାରିବେ, ଫ୍ୟୁଚର ବହୁତ ଭଲ ରହିବ, କ୍ୟାରିୟର ମଧ୍ୟ ଏଥିରେ ବହୁତ ଭଲ ରହିବ। ଆଜ୍ଞା, ବର୍ତ୍ତମାନ ଆଉ ଜଣେ କଲର୍ ଅଛନ୍ତି, ରାୟଗଡ଼ା ପଦ୍ମପୁରରୁ ଦେବାନନ୍ଦ ବାବୁ ଆମ ସହିତ କନେକ୍ଟେଡ୍ ହୋଇଛନ୍ତି। ଆଜ୍ଞା, ସ୍ୱାଗତ ଜଣାଇବି ଆପଣଙ୍କ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖନ୍ତୁ, ଜନ୍ମ ତାରିଖ, ସ୍ଥାନ ଆଉ ସମୟ କୁହନ୍ତୁ। ମ୍ୟାଡ଼ାମ, ମୋର ବିଜନେସ୍ କରିବାକୁ ଚାହୁଁଛି, ନୂଆ ବିଜନେସ୍ ମ୍ୟାଡ଼ାମ, ସେଥିପାଇଁ। ଆଜ୍ଞା, ଠିକ୍ ଅଛି, ଆପଣ ଜନ୍ମ ତାରିଖ, ସ୍ଥାନ ଆଉ ସମୟ କୁହନ୍ତୁ। ଜନ୍ମ ତାରିଖ 26/12/1993 ମ୍ୟାଡ଼ାମ। ଆଜ୍ଞା, ସମୟ କ'ଣ ଥିଲା? ସମୟ ମ୍ୟାଡ଼ାମ ସନ୍ଧ୍ୟା 5ଟା ମ୍ୟାଡ଼ାମ। ଆଜ୍ଞା, ଆଉ କୋଉ ସ୍ଥାନ? ସ୍ଥାନ ପଦ୍ମପୁର ମ୍ୟାଡ଼ାମ। ଓକେ, କ'ଣ ଆପଣ ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି, ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ହଁ ମ୍ୟାଡ଼ାମ। ଆଜ୍ଞା, କି ବିଜନେସ୍ କରିବାକୁ ଚାହୁଁଛନ୍ତି ସାର୍? ଖାଦ୍ୟ ସାମଗ୍ରୀ ବିଜନେସ୍ ସାର୍। ଠିକ୍ ଅଛି, ଠିକ୍ ଅଛି ସାର୍। ଆପଣଙ୍କ ହରସ୍କୋପ ଦେଖିବା, ଆପଣଙ୍କର ଲଗ୍ନ ମିଥୁନ ଲଗ୍ନ, ଲଗ୍ନାଧିପତି ଆପଣଙ୍କର ବୁଧ, ଆପଣଙ୍କର 7th ହାଉସ୍ରେ ରହୁଛି, ବହୁତ ଭଲ ବିଜନେସ୍ ଯୋଗ। ବିଜନେସ୍ ହାଉସ୍ ଦେଖିବା, 7th ହାଉସ୍ ଦେଖିବା, 7th ହାଉସ୍ର ଲର୍ଡ଼ ଆପଣଙ୍କର ବୃହସ୍ପତି, 5th ହାଉସ୍ରେ ରହୁଛି, ବହୁତ ଭଲ ଯୋଗ। ନବାଂଶରେ ମଧ୍ୟ ଆପଣଙ୍କର କୁମ୍ଭ ରାଶିର ପୋଜିସନ୍ ରଖୁଛି, ବହୁତ ଭଲ ଯୋଗ ବିଜନେସ୍ ପାଇଁ। ବିଜନେସ୍ କାରକ ଗ୍ରହ ମଧ୍ୟ ବୁଧ ଆପଣଙ୍କ ହରସ୍କୋପରେ ଲଗ୍ନାଧିପତି, ବୁଧ ଆପଣଙ୍କ ହରସ୍କୋପରେ ଟିକେ ଅସ୍ତ ଅବସ୍ଥାରେ ଅଛି, 7th ହାଉସ୍ରେ ଅଛି, ବିଜନେସ୍ କରିପାରିବେ। ଆପଣ ଟିକେ ମାନସିକ ଅସ୍ଥିରତା ରହୁଛି, କାହିଁକିନା ଆପଣଙ୍କର ବୃଷ ରାଶି, ରୋହିଣୀ ନକ୍ଷତ୍ର ବୃଷ ରାଶି, ଚନ୍ଦ୍ର କେତୁର ଯୋଗ ରହୁଛି, ସେଥିପାଇଁ ଟିକେ ଆପଣ ଭାବିଛନ୍ତି ବିଜନେସ୍ କରନ୍ତୁ। ବିଜନେସ୍ ବହୁତ ଭଲ ଅଛି, କମ୍ ଇନଭେଷ୍ଟ କରିକି ଆସ୍ତେ ଆସ୍ତେ ଆପଣ ବିଜନେସ୍ ଆରମ୍ଭ କରନ୍ତୁ, ବହୁତ ଭଲ ରହିବ। ଗୋଟେ ପ୍ରତିକାର କରନ୍ତୁ, ବିଜନେସ୍ର କାରକ ଗ୍ରହ ବୁଧ, ଯେହେତୁ ଆପଣଙ୍କ ଜାତକରେ ଅସ୍ତ ଅଛି, ସେଥିପାଇଁ ଆପଣ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଯେଉଁଟାକି 6 କ୍ୟାରେଟ୍ର ଟ୍ରାନ୍ସପ୍ରାଣ୍ଟ କ୍ୱାଲିଟିର ପିନ୍ଧନ୍ତୁ। ତାପରେ ଆପଣଙ୍କ ମାନସିକ ସ୍ଥିତି, ମନର ସ୍ଥିରତା ପାଇଁ ଚନ୍ଦ୍ର ଦୁର୍ବଳ ଅଛି, ସେଥିପାଇଁ ଆପଣ ଇଣ୍ଡେକ୍ସ ଫିଙ୍ଗର୍ରେ ମଧ୍ୟ ଗୋଟେ ରୂପ ଆପଣଙ୍କର ପଲ୍ ପିନ୍ଧନ୍ତୁ, ବହୁତ ଭଲ ରହିବ ମାନସିକ ସ୍ଥିତି, ବିଜନେସ୍ ପାଇଁ ବହୁତ ଭଲ ଆପଣଙ୍କ ଫ୍ୟୁଚର୍ ରହିବ। ଆଜ୍ଞା, ଆଜି ଶେଷ ପ୍ରଶ୍ନ, SSC CGL ଏକ୍ସାମ୍ରେ ଜଣେ ଯଦି କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି, ଏକ୍ସାମ୍ କ୍ରାକ୍ କରିବା କ'ଣ ଯୋଗ ରହିଛି? ଆଜ୍ଞା ଆଜ୍ଞା, CGL ପାଇଁ ବିଶେଷ କରି ଆପଣ ଦେଖନ୍ତୁ ହରସ୍କୋପରେ କେତୁ ଯଦି ବହୁତ ଭଲ ଅଛି, କେତୁର ପୋଜିସନ୍ ଆପଣଙ୍କର ଲଗ୍ନରେ ବହୁତ ଭଲ ଅଛି, ଲଗ୍ନାଧିପତି ସହିତ କନେକ୍ଟ ହେଇକି ଅଛି, 6th ହାଉସ୍ର ଲର୍ଡ଼ ସହିତ କନେକ୍ଟ ହେଇକି ଅଛି, 10th ହାଉସ୍ର ଲର୍ଡ଼ ସହିତ କନେକ୍ଟ ହେଇକି ଅଛି। ତାପରେ ଦେଖନ୍ତୁ ଆପଣଙ୍କର ଶୁକ୍ର ଯଦି ବହୁତ ଭଲ ଅଛି ଆପଣଙ୍କ ହରସ୍କୋପରେ ଲଗ୍ନ ଲଗ୍ନାଧିପତି ସହିତ, ତାପରେ 10th ହାଉସ୍ର ଲର୍ଡ଼ ସହିତ କନେକ୍ଟ ହେଇକି ଅଛି, 6th ହାଉସ୍ର ଲର୍ଡ଼ ସହିତ କନେକ୍ସନ୍ ଯଦି ରହୁଛି ଶୁକ୍ରର, ତାହେଲେ ଆପଣ CGL ପାଇଁ ଯାଇପାରିବେ, ଏଥିରେ ଆପଣ ସକ୍ସେସ୍ ପାଇବେ। ଆଜ୍ଞା, ତେବେ ଆଜି ତ ସମୟ ସରିଛି, ଆମ ଯେତିକି ଦର୍ଶକମାନେ ଆମକୁ କଲ୍ କରିଛନ୍ତି ଆପଣମାନେ ଧନ୍ୟବାଦ ଜଣାଇବି, ସାର୍ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ତେବେ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ପରୀକ୍ଷାକୁ ନେଇକି ଆଲୋଚନା କରିଛି, ଆସନ୍ତାକାଲି ମଧ୍ୟ ଏଇ ଟପିକ୍କୁ ନେଇକି ଆମେ ଆଲୋଚନା କରିବା। ତେବେ ବର୍ତ୍ତମାନ ପାଇଁ ସମୟ ସରିଛି, ରହୁଛୁ, ନମସ୍କାର।